ଆଜି ହଉଛି ହାଣ୍ଡି ଧୁଡୁକା ମାନେ ବେଦି ଉପରେ ମାଟି ହାଣ୍ଡି ଭଙ୍ଗା ହବ ଆଉ ତାକୁ ଗୋଟେଇକି ନେଇକି ମାଛ କରିକି ବିକା ହବ। ସକାଳୁ ଏଇଠି ଗାଧେଇ ପାଧେଇକି ଆସି ମୁଁ ଲୁଚିକି ଗୋଟେ ଘରେ ବସିକି ଇପି ଖାଉଥିଲି। ଆଉ ମୁଁ ଲୁଚିକି ଖାଇବାର କାରଣ ଏଇଟା କି ଆମ ଝିଅ ଯେହେତୁ ଛୋଟ ପିଲା ସିଏ ଦେଖିଲେ ବୁଝିବନି, ସିଏ ବି କହିବ ମୁଁ ଖାଇବି, ଆଉ ତାକୁ ଏପର୍ଯ୍ୟନ୍ତ ଇପି ରେ ଦିଆ ହେଇନି କିଛି। ତାପରେ ଗୋଟେ ଏଣ୍ଡୁରି ପିଠା ଆଣି ଖାଇଥିଲି, ଆଉ ଆମ ଝିଅ ପଳେଇ ଆସିଲା। ଦେଖନ୍ତୁ ଚକୋଲେଟ ଖାଇବାକୁ କହିଲାରୁ କେତେ ନାଟକ ସେ କରୁଛି। ଏଡା ଲୋଭି ତୁ ଏଡା ଲୋଭି। ଆଉ ଟିକେ ଦେଇଦେଲା ବା। ଚକୋଲେଟ ଦବା କଥା କହିଲେ ସେ କିଛି ବି କରିଦବ। ତା ଖାଇବା ଯେତେବେଳେ ତାକୁ ଖାଇବା ପାଇଁ ଦିଆହବ ସେତେବେଳେ ପୁରା ଗୋଟେ ଘଣ୍ଟା ଲାଗିଯିବ, କିନ୍ତୁ ତା ଖାଇବା ସରିବ। ଆଉ ଏଇଟା ଟିକେ ମିଠା ଲାଗୁଛି ବୋଲି ସେ ଏମିତି ଧରିକି ବସିଛି, ମାନେ ଯେମିତି ସତରେ ସେ ସବୁ ଖାଇଦବ। ତାପରେ ସନ୍ଧ୍ୟା ହେଇଗଲା, ଆଉ ଆମର ଭାଇ ଏଠି ଟିକେ ଷ୍ଟାଇଲ ମାରିକି ଚାଲିଲେ ବେଦି ଉପରକୁ, କାହିଁକିନା ଆଜି ହାଣ୍ଡି ଭଙ୍ଗା ହବ। ଫାଷ୍ଟ କଉଡି ଖେଳ ହେଲା, କଉଡି ଖେଳ ସରିବା ପରେ ହାତରୁ ମୁଦି କାଢିକି ହାଣ୍ଡି ଭିତରେ ରଖିଲେ, ଆଉ ସେଟା ଏତେ ଧୀରେ ଆଣିବେ ଯେ ଟୋଟାଲି ହାଣ୍ଡିରେ ହାତ ବାଜିବନି। ହେଲେ କଣ ହବ, ଦି ପଟରେ ଦିଟା ଠେଙ୍ଗା ଧରିକି ହାଣ୍ଡିକି ସମସ୍ତେ ଖେଞ୍ଚୁଥିଲେ। ସେ ଯାହା ବି ହଉ, इस सज्जन को क्या तकलीफ है भाई। ଲାଷ୍ଟରେ ଏମିତି ହାଣ୍ଡିକି ବାଡାଲେ ହାଣ୍ଡି ପୁରା ଚୁନା। ଆଜି ପାଇଁ ରହିଲି, ବାଏ।